ବର୍ଷାଣାಂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋଦେଶୋ ଦେଶୋ ନାସ୍ତି ମହିତଳେ। ସତରେ କଳା, ସ୍ଥାପତ୍ୟ, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ଧର୍ମଧାରା ତଥା ପର୍ବପର୍ବାଣୀ ଦୃଷ୍ଟିରୁ ସମଗ୍ର ଭାରତରେ ଉତ୍କଳର ସ୍ଥାନ ଅନନ୍ୟ। ମାଟି ତଳେ ଐଶ୍ୱର୍ଯ୍ୟ, ମାଟି ଉପରେ ଐତିହ୍ୟ, ପାଣି ପବନରେ ଅନନ୍ୟ ସଂସ୍କୃତି ପରମ୍ପରାର ମହକ, ଜଳ, ଅରଣ୍ୟ ଆଉ ଖଣିଜ ପରି ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ପ୍ରକୃତିର ଏହି ବିଚିତ୍ର ଗନ୍ତାଘର ନିଜସ୍ୱ ବର୍ଣ୍ଣ ବିଭାରେ ଯେତିକି ଉଜ୍ଜ୍ୱଳ, ସେତିକି ସ୍ୱତନ୍ତ୍ର, ସେତିକି ସୁନ୍ଦର। ଏହି ପବିତ୍ର ମାଟିରେ ଯୁଗେ ଯୁଗେ ଅନେକ ପୁରୁଷ ଜନ୍ମଗ୍ରହଣ କରିଛନ୍ତି, ପୁଣି ମାଟିରେ ମିଶି ଯାଇଛନ୍ତି। ଏ ମାଟି ସେମାନଙ୍କୁ ସ୍ମୃତିପଟରେ ଆଜି ବି ସାଇତି ରଖିଛି, ଯେଉଁମାନେ ନିସ୍ୱାର୍ଥପର ଭାବେ ମାନବ ଜାତିର ମଙ୍ଗଳ କାମନାରେ ନିଜକୁ ନିୟୋଜନ କରିଛନ୍ତି। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ସେଦିନ ଉତ୍କଳ ଗୌରବ ମଧୁସୂଦନଙ୍କ ଏହି ଅଗ୍ନିଗର୍ଭା ତେଜମୟ ଉଦ୍ବୋଧନ ଓଡ଼ିଶାବାସୀଙ୍କୁ ପରାଧୀନତାର ଗ୍ଲାନି ମଧ୍ୟରୁ ବିଶ୍ୱାସ ଓ ପ୍ରତ୍ୟୟର କ୍ଷୀଣ ଆଲୋକର ସନ୍ଧାନ ଦେବା ନିମନ୍ତେ ସମର୍ଥ ହୋଇଥିଲା। ବିଚ୍ଛିନ୍ନ ଉତ୍କଳର ଏକତ୍ରୀକରଣର ଉଦ୍ଦେଶ୍ୟ ନେଇ ସୁପ୍ତ ଉତ୍କଳୀୟମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ବିକାଶ ଓ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଯେଉଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି, ସେଥିପାଇଁ ସେମାନେ ଏ ମାଟିର ଚିର ନମସ୍ୟ। ଯେଉଁ ବରପୁତ୍ରମାନଙ୍କ ତ୍ୟାଗ ତିତିକ୍ଷା ଫଳରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ଉତ୍କଳ ଭାଷା ଭିତ୍ତିରେ ପ୍ରଥମ ଓଡ଼ିଆ ରାଜ୍ୟର ମାନ୍ୟତା ପାଇଲା, ସେମାନଙ୍କ ମଧ୍ୟରୁ ଅନେକ ପୁଣ୍ୟାତ୍ମା ସମୟର ସାଗର ଗର୍ଭରେ ଶାମୁକା ପାଲଟି ଯାଇଥିଲେ ମଧ୍ୟ ଆମ ହୃଦୟରେ ସ୍ମୃତିର ଗାରଟିଏ ହୋଇ ରହିଯାଇଛନ୍ତି, ଆଉ ସବୁଦିନ ଏମିତି ରହିଥିବେ। ପାରଳାଖେମୁଣ୍ଡି ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ, ଜଗବନ୍ଧୁ, ଆହୁରି ଅନେକ। ଆସନ୍ତୁ ଉତ୍କଳର ଏହି ବରପୁତ୍ରମାନଙ୍କର ସ୍ମୃତିଚାରଣ କରିବା ସହ ସେମାନଙ୍କ ସ୍ୱପ୍ନର ଓଡ଼ିଶାର ସ୍ୱପ୍ନକୁ ସାକାର କରିବାର ସଂକଳ୍ପ ନେବା। ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।